ଦେଖନ୍ତୁ, ବର୍ତ୍ତମାନ ଆମେ ବର୍ତ୍ତମାନ ଯାଉଛୁ ସମୁଦ୍ର ପାଖକୁ, ଯୋଉ ବାଲି କହୁଛନ୍ତି, ସମୁଦ୍ର ପାଖ ପୁରା ଆମେ ସି ବିଚ୍ କୁ ଯାଉଛୁ। ଆମେ ବର୍ତ୍ତମାନ ଏଇ ବାଟରେ ଯାଉଛୁ। ହାଲକା କାଦୁଅ ଅଛି। ଟୋଟାଲ ଏଠି ବନି ଜଙ୍ଗଲ। ଏଇଟା ଟୋଟାଲ ବନି ଗଛ। ଏଠି ଦେଖନ୍ତୁ, ଟୋଟାଲ ବନି ଗଛ। ଏଟା ଟୋଟାଲ ବନି ଗଛ। ମୁଁ ଆଉ ମହେଶ୍ୱର ଦି ଜଣ ଅଛୁ। ବେଶ, ଆମେ ବର୍ତ୍ତମାନ ଆମେ ବର୍ତ୍ତମାନ ଯୋଉ ଗୋଟେ ପିକନିକ ସ୍ପଟ ଆମେ ଖୋଜୁଛୁ, ଆମେ 27 ତାରିଖ ଯୋଉ କରିବୁ, ଆମେ ତ ସେଇଟା ଅନୁଧ୍ୟାନ କରିବାକୁ ଆସୁଛୁ, କୋଉଠି ହେଲେ ସୁବିଧା ହବ। ବର୍ତ୍ତମାନ ଆମେ ସେଇଟା ଚାଲିଛୁ। ଏଠି କାଦୁଅ ଟିକେ ଟିକେ ଅଛି। ବନି ଗଛ ଫୁଲ ପୁରା ଏଠି, ନୁହେଁ? ଏଇଠି ସବୁ କାଟିକି ନିଅନ୍ତି। ହେଇ, ସବୁ ଭିତରେ ନିଅ। ଆରି ଭିତରୁ ନିଅନ୍ତି। ଏଠି ବନି ଗଛ ବହୁତ ହେଇଛି। ଯୋଉ ବାଟ ଅଛି, ସେଇ ବାଟରେ ଆମେ ଚାଲିଛୁ। ଆଉ ଜଣେ ସାଙ୍ଗ ମୋର ରହିଗଲା। ଏ ଆଇଲ, ସିଏ ସେଠି ଆସ। ରହି ଆସ। ଯାଉ, ଆମେ ଚାଲିଛୁ। ସମୁଦ୍ରର ଟିକେ ସୁ ସୁ ଶବ୍ଦ ଶୁଭୁଛି ଆମକୁ, ନୁହେଁ କି? ହଁ, ସମୁଦ୍ର ଆମେ ନିକଟତର ହେଇଗଲାଣି ନା? ବହୁତ ନିକଟତର ଆମେ ହେଇଗଲୁଣି। ତଥାପି ଆମେ ଚାଲିଛୁ। ଯାହା ହଉ, ଆମେ ଚାଲିଛୁ। ଏଠି ନିରୋଳା ବନି, ବହୁତ ବନି ଜଙ୍ଗଲ, ଘଞ୍ଚ ଜଙ୍ଗଲ ପୁରା। ୟା ପରେ ସମୁଦ୍ର। ବାଟ ଅଛି, ଟିକେ କାଦୁଅ। ଯାହା ହଉ, ପୂର୍ଣ୍ଣମୀ ଯୋଉ ଜୁଆରଟା ଛାଡିଛି, ଏ କାଦୁଅ ଶୁଖିଯିବ ପ୍ରାୟ ଆଉ 2-3 ଦିନ ଭିତରେ। ଏଇଟା ପ୍ରାୟ ଶୁଖିଯିବ, ପ୍ରାୟ ଶୁଖିଗଲାଣି। ପାଲୁକା ବାଟ ପଡୁଛି, ଆମେ ଯାଉଛୁ ସମୁଦ୍ର। ଆମେ ଜୋତା ପିନ୍ଧିକି ଯାଇପାରୁଛୁ। ଜୋତା ପିନ୍ଧିକି ଆମେ ଆରାମସେ ଯାଇପାରୁଛୁ। ବହୁତ ବାଟ ଠିକ ସେ ପଡିଛି, ପାଲୁକା ବାଟ ହେଇଛି, ଆରାମସେ ଯାଇ ହବ। ଦେଖାଯାଉ ସମୁଦ୍ର କେତେ ବାଟ ରହିଲା। ପାଖାପାଖି ଆସିଗଲୁଣି ଆମେ। ଏଠି ଖାଲି ବନି ଗଛ, ଖାଲି ବନି ଗଛ। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ପାଖାପାଖି। ମହେଶ୍ୱର ଆସୁଛି। ହଁ, ଆଉ ପରଶୁରାମଟା ଆମର ଆଉ ଜଣେ ବନ୍ଧୁ। ଆଉ ଜଣେ ବନ୍ଧୁ ଆମର ପରଶୁରାମଟା ରହିଗଲା। ଏବେ ପ୍ରାୟ ଶୁଖିଲା ଜଣା। ହଁ, ଏବେ ପ୍ରାୟ ଶୁଖିଲା। କାଦୁଅ ରାସ୍ତା ହଟି ଯାଇଛି। ବର୍ତ୍ତମାନ ସମୁଦ୍ର ପାଖାପାଖି ହେଇଯିବୁ। ଏଠି ଲୋକମାନେ ଭାରି ଆସୁଛନ୍ତି, ଫିସିଂ କରିକି ମାଛ ନେଇକି ଆସୁଛନ୍ତି। ହଁ, ଏଠି ଗୋଟେ ପୋଲ ଅଛି, ରାଇଟ୍। ନଈଟା ଆସିଛି ସେପଟରୁ। ଏ ଆଉ ସିଆଡୁ କାଦୁଅ ଅଛି କି ବେ? ଏ ରାସ୍ତା ହେଇ କମଲା କାଦୁଅ, କାଦୁଅ ନାହିଁ ନା? ଚଲ। ଏଇଠି ଗୋଟେ ବିପଜ୍ଜନକ ରାସ୍ତା। ହଁ। ବାଡି କଣ ଛିଡି ଯାଇଛି? ହେଇଲୋ, ଏ ଭାଡି ବିପଜ୍ଜନକ। କିନ୍ତୁ ଆମେ କେମିତି ଯିବୁ? ହଉ, ଟ୍ରାଏ କରୁଛୁ ଯିବା ପାଇଁ।